ॐ नमो भगवते वासुदेवाय। ॐ नमो भगवते वासुदेवाय। वासुदेवाय हरि वासुदेवाय। वासुदेवाय हरि वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। पापमोचनी एकादशी। ବର୍ଷର ସମସ୍ତ 24 ଏକାଦଶୀ ମଧ୍ୟରେ ବଡ଼, କାରଣ ଏହି ଏକାଦଶୀ ସମସ୍ତ ପାପର ବିନାଶକାରୀ। ଧାର୍ମିକ ଶାସ୍ତ୍ର ଅନୁଯାୟୀ ପାପମୋଚନୀ ଏକାଦଶୀରେ ଉପବାସ କରି ପୂର୍ବ ଜନ୍ମ ଏବଂ ଏହି ଜନ୍ମରେ ଜାଣିଶୁଣି କିମ୍ବା ଅଜାଣତରେ କରାଯାଇଥିବା ସମସ୍ତ ପାପ ନଷ୍ଟ ହୋଇଯାଏ। ସମସ୍ତ ଏକାଦଶୀ ଭଗବାନ ବିଷ୍ଣୁଙ୍କୁ ସମର୍ପିତ କରାଯାଇଥାଏ। ଏକାଦଶୀ ଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ପାଇଁ ବିଶେଷ ଉପାସନା କରାଯାଇଥାଏ। ଏଥିସହିତ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ସବୁବେଳେ ରହିଥାଏ। ଶ୍ରୀହରି ସମସ୍ତ ଇଚ୍ଛା ପୂରଣ କରନ୍ତି। ଚଳିତ ବର୍ଷ 25 ମାର୍ଚ୍ଚ ମଙ୍ଗଳବାର ଦିନ ଅର୍ଥାତ୍ ଆଜି ହେଉଛି ସେହି ପାପମୋଚନୀ ଏକାଦଶୀର ଉପହାର ପାଳନ କରାଯାଉଛି। ଏକାଦଶୀ ଦିନ ସକାଳେ ଉଠି ଆମେ ସ୍ନାନ କରିଲେ, ଗଙ୍ଗା ପାଣିରେ ଗାଧୋଇଲେ, ଏହି ଦିନ ହଳଦିଆ ରଙ୍ଗର ପୋଷାକ ପିନ୍ଧି ଶୁଭ ସ୍ନାନ କରିବା ପରେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ଏକାଦଶୀ ଉପବାସ ପୂଜା କରିବା ପାଇଁ ସ୍ୱତନ୍ତ୍ର ଭାବରେ ପ୍ରତିଜ୍ଞା। ତାପରେ ପୂଜା ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରି ଗଙ୍ଗା ପାଣିରେ ସିଞ୍ଚନ କରି ସେ ସ୍ଥାନକୁ ଆମେ ଶୁଦ୍ଧ କରିଛେ। ତାପରେ ଉପଯୁକ୍ତ ରୀତିନୀତି ସହିତ ଭଗବାନ ବିଷ୍ଣୁଙ୍କୁ ପୂଜା କରିଛେ। ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ମହାମନ୍ତ୍ର ବିଭିନ୍ନ ଭାବରେ ପ୍ରଭୁଙ୍କୁ ପ୍ରସନ୍ନ କରିଲା ଭଳି ସ୍ତୁତି ପାଠ କରୁଛେ। ଏହି ଦିନ ଭଗବାନ ବିଷ୍ଣୁଙ୍କର ମହାମନ୍ତ୍ର ଓମ୍ ନମଃ ଶିବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରିବା ଦ୍ୱାରା ଉପବାସର ଫଳ ମଧ୍ୟ ମିଳିଥାଏ। କେବଳ ଫଳ ଖାଇବା ଦ୍ୱାରା ଏକାଦଶୀ ଉପବାସ ପାଳନ କରାଯାଏ। ତାପର ଦିନ ସକାଳୁ ଉପବାସକୁ ଆମେ ଭାଙ୍ଗିବା। ତ ବୈଦିକ ପରମ୍ପରା ଅନୁସାରେ ଆମେ ପାଳନ କରୁଥିବା 24 ଏକାଦଶୀ ମଧ୍ୟରୁ ପାପମୋଚନୀ ଏକାଦଶୀ ହେଉଛନ୍ତି ଅନ୍ୟତମ। ତେବେ ପ୍ରତ୍ୟେକ ଏକାଦଶୀକୁ ନେଇ କିଛି ନା କିଛି ନିର୍ଦ୍ଦିଷ୍ଟ ଭାବରେ ପୌରାଣିକ ତଥ୍ୟ ସହିତ ବୈଜ୍ଞାନିକ କାରଣ ଜଡ଼ିତ ଅଛନ୍ତି। ସେହିପରି ସର୍ବୋପରି ସୁସ୍ଥ ଶରୀର ସୁସ୍ଥ ମନ ପାଇଁ ଏକାଦଶୀ ତିଥିର ବ୍ରତ ପାଳନର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ପୌରାଣିକ କଥାବସ୍ତୁ ଆଧାରରେ ଦେବଶ୍ରୀ ନାରଦ ଦିନେ ପିତାମହ ବ୍ରହ୍ମାଙ୍କୁ ପଚାରୁଛନ୍ତି, ହେ ମହାରାଜ, ଆପଣ ମୋତେ ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀର ବିଧାନ କୁହନ୍ତୁ। ବ୍ରହ୍ମା ନିଜେ କହୁଛନ୍ତି, ଏହି ଦିନକୁ ପାପମୋଚନୀ ଏକାଦଶୀ ଭାବରେ ପାଳନ କରାଯାଏ। ଏହି ଦିନ ବ୍ରତଧାରୀମାନେ ଭଗବାନ ବିଷ୍ଣୁଙ୍କୁ ଉପାସନା କରନ୍ତି। ପ୍ରାଚୀନ କାଳରେ ଚୈତ୍ରରଥ ନାମରେ ଜଣେ ସୁନ୍ଦର ବନଟେ ଥିଲା। ତ ସେହି ବନରେ ଦେବରାଜ ଇନ୍ଦ୍ର ଗନ୍ଧର୍ବ କନ୍ୟା ଆଉ ଦେବତାମାନଙ୍କ ସହିତ ବିହାର କରୁଥିଲେ। ମେଧାବୀ ନାମକ ଋଷି ଏଇଠାରେ ତପସ୍ୟା କରୁଥିଲେ। ତ ଦିନେ କାମଦେବ ଋଷିଙ୍କର ତପଭଗ୍ନ କରିବା ପାଇଁ ମଞ୍ଜୁଘୋଷା ନାମକ ଅପ୍ସରାଙ୍କୁ ପଠାଇଲେ। ଯୁବାବସ୍ଥାରେ ଋଷି ଅପ୍ସରାଙ୍କର ହାବ ଭାବ, ନୃତ୍ୟ, ଗୀତ, କଟାକ୍ଷରେ କାମରେ ମୋହିତ ହୋଇଗଲେ। 57 ବର୍ଷ ପର୍ଯ୍ୟନ୍ତ ତାଙ୍କ ସହିତ ସେ ଏକତ୍ର ରହିଲେ। ଦିନେ ମଞ୍ଜୁଘୋଷା ଦେବଲୋକ ଯିବାକୁ ଆଜ୍ଞା ମାଗୁଛନ୍ତି। ଏହା ଶୁଣି ଋଷିଙ୍କର ଆତ୍ମଜ୍ଞାନ ଫେରିଆସିଲା। ସେ ରସାତଳଗାମୀ ହେବାର ଏକମାତ୍ର କାରଣ ଅପ୍ସରା ମଞ୍ଜୁଘୋଷା ବୋଲି ଜାଣିପାରିଲେ। ଋଷି କ୍ରୋଧରେ ମଞ୍ଜୁଘୋଷାକୁ ପିଶାଚିନୀ ହେବାକୁ ଅଭିଶାପ ଦେଲେ। ମଞ୍ଜୁଘୋଷା
ନିଜେ ଅଭିଶାପରୁ ମୁକ୍ତି ପାଇବା ପାଇଁ ଋଷିଙ୍କୁ ଅନୁରୋଧ କଲେ। ପାପମୋଚନୀ ଏକାଦଶୀ ଉପବାସ କରି ଅଭିଶାପରୁ ମୁକ୍ତ ହେବା ଲାଗି ଋଷି ମଞ୍ଜୁଘୋଷାକୁ କହିଲେ। ଏହି ବ୍ରତ କରିବାରେ ମଞ୍ଜୁଘୋଷା ଅପ୍ସରା ପିଶାଚିନୀରୁ ମୁକ୍ତି ହୋଇ ଦେବଲୋକ ପ୍ରାପ୍ତି ହୋଇଥିଲେ ବୋଲି ଏପରି ମାହାତ୍ମ୍ୟରେ ଲେଖା ଅଛନ୍ତି। ଋଷି ମଧ୍ୟ ଏହି ବ୍ରତ କରି ପାପମୁକ୍ତ ହୋଇଥିଲେ। ଶେଷରେ ବ୍ରହ୍ମା କହିଲେ, ହେ ନାରଦ, ଯେଉଁ ମନୁଷ୍ୟ ବିଧିପୂର୍ବକ ଏହି ବ୍ରତ ପାଳନ କରିବ, ମାହାତ୍ମ୍ୟକୁ ପାଠ କରିବ, ଶୁଣିବ, ତାର ସମସ୍ତ ସଙ୍କଟ ଅବିଳମ୍ବେ ଦୂର ହୋଇଯିବ। ବ୍ରତଧାରୀମାନେ ନିଷ୍ଠାର ସହିତ ନିର୍ଜଳା ବ୍ରତ ଅଥବା ଅନୁକଳ୍ପ, ଯାହାକି ଫଳମୂଳ, କ୍ଷୀର ଖାଇ ଦିନଟିକୁ ଚର୍ଚ୍ଚା କରିପାରିବେ। ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀକୁ ବିଶେଷ କରି ପାପମୋଚନୀ ଏକାଦଶୀ ଭାବେ ପାଳନ କରାଯାଏ। ଏହି ଦିନ ନିଷ୍ଠାର ସହିତ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଆରାଧନା କଲେ ଜୀବନର ସମସ୍ତ ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ପାପମୋଚନୀ ଏକାଦଶୀ ବ୍ରତ ଏବଂ ପୂଜାବିଧି ଆମେ କିପରି କରିବା? ତ ପାପମୋଚନୀ ଏକାଦଶୀ ଦିନ ସକାଳେ ସ୍ନାନ କରି ହଳଦିଆ ବସ୍ତ୍ର ପରିଧାନ କରି ପୂଜା ସ୍ଥାନକୁ ଗଙ୍ଗା ଜଳରେ ଶୁଦ୍ଧ କରି ଏକ ପିଢ଼ାରେ ହଳଦିଆ ବସ୍ତ୍ରକୁ ପକାଇ ତାପରେ ଭଗବାନ ବିଷ୍ଣୁ ନାରାୟଣଙ୍କର ମୂର୍ତ୍ତିକୁ କିମ୍ବା ଫଟୋକୁ ରଖିବା। ହାତରେ ଜଳ, ଅରୁଆ ଚାଉଳ, ଫୁଲ ନେଇ ପାପମୋଚନୀ ଏକାଦଶୀ ବ୍ରତ ଏବଂ ପୂଜା କରିବାର ସଂକଳ୍ପ ନେବା। ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ, ହଳଦିଆ ବସ୍ତ୍ର, କଦଳୀ, ହଳଦିଆ ମିଠା, ଶ୍ରୀଖଣ୍ଡ, ପଞ୍ଚାମୃତ, ତୁଳସୀ, ଅକ୍ଷତ, ଧୂପ, ଦୀପ, ଫଳ, ମାଲ୍ୟ ଅର୍ପଣ ସବୁ କରିବା। ଏହି ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ରକୁ ଉଚ୍ଚାରଣ କରିବା। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ଏହି ମହାମନ୍ତ୍ରକୁ ମଧ୍ୟ ବାରମ୍ବାର କୀର୍ତ୍ତନ କରିବା। ଏହି ମନ୍ତ୍ର ସମସ୍ତ ଦୁଃଖ, କଷ୍ଟ ଏବଂ ପାପକୁ ଦୂର କରି ପୁଣ୍ୟ ପ୍ରଦାନ କରିଥାଏ। ତାପରେ ଶ୍ରୀ ବିଷ୍ଣୁ ଚାଳିଶା, ବିଷ୍ଣୁ ସହସ୍ରନାମ, ପାପମୋଚନୀ ଏକାଦଶୀ ବ୍ରତ କଥା ବି ପାଠ କରିବା। ଏହାପରେ ଘିଅ ଦୀପ କିମ୍ବା କର୍ପୂରରେ ଭଗବାନ ବିଷ୍ଣୁଙ୍କର ଆରତି କରିବା। ବ୍ରତ ଦିନ ଫଳ ଆହାର କରିବା। ରାତ୍ରିରେ ଭାଗବତ ଜାଗରଣ କରିବା। ଏହି ଦିନ ଶୟନ କରିବା ଅନୁଚିତ। ବ୍ରତ ଦିନ ସମସ୍ତ ନିୟମ ପାଳନ କରିବା ସର୍ବାଦୌ ଫଳପ୍ରଦ ହୋଇଥାଏ। ତ ପୂଜା ସରିବା ପରେ ସମସ୍ତଙ୍କୁ ପ୍ରସାଦ ବିତରଣ କରିବା। ଏହାପରେ କୌଣସି ବ୍ରାହ୍ମଣକୁ ବସ୍ତ୍ର, ଅନ୍ନ, ଫଳ, ମିଷ୍ଟାନ୍ନ ଇତ୍ୟାଦି ଦାନ କରିବା। ବ୍ରତ ସରିବା ପରଦିନ ସକାଳୁ ଗାଧୋଇବା ପରେ ଭଗବାନ ଶ୍ରୀମନ୍ନାରାୟଣ ବିଷ୍ଣୁ ଭଗବାନଙ୍କର ପୂଜାର୍ଚ୍ଚନା କରିବା। ସୂର୍ଯ୍ୟ ଉଦୟ ପରେ ବ୍ରତକୁ ସମାପନ କରିବା। ତେବେ ଏକାଦଶୀ ବ୍ରତ ହେଉଛି ହିନ୍ଦୁମାନଙ୍କର ଏକ ପବିତ୍ର ବ୍ରତ। ସାଧାରଣତଃ ବ୍ରାହ୍ମଣ ଘରର ବିଧବା ମାଆମାନେ 24 ଏକାଦଶୀ ପାଳିବାର ବାଧ୍ୟତାମୂଳକ ରହିଛନ୍ତି। ତା ଛଡ଼ା ସ୍ମାର୍ତ ଏବଂ ପରମାର୍ଥ ଧାର୍ମିକ ଆଚରଣରେ ସମଗ୍ର ଭାରତରେ ଏକାଦଶୀ ଏକ ପ୍ରମୁଖ ସାର୍ବଜନୀନ ବ୍ରତର ମାନ୍ୟତା ପାଇଛି। ଜୀବଦଶାରେ ଜ୍ଞାତସାରରେ ବା ଅଜାଣତରେ କରିଥିବା ପାପକୁ ନଷ୍ଟ କରି ପରଜନ୍ମ ପାଇଁ ପୁଣ୍ୟ ସଞ୍ଚୟ କରିବା ଆମ ଧାର୍ମିକ ପରମ୍ପରାର ମହାନ ଉଦ୍ଦେଶ୍ୟ। ଭାବିବା କଥା ଯେ କ'ଣ ଏକାଦଶୀ କରି ପାପମୁକ୍ତି ଲାଭ ହୋଇପାରିବା? କଥାଚିତ ନୁହେଁ। ତ ଏଥିପାଇଁ ରହିଛି ଅନ୍ୟ ନିତ୍ୟ ବ୍ରତ, ନୈମିତ୍ତିକ ବ୍ରତ, କାମ୍ୟ ବ୍ରତ ମଧ୍ୟ ଆଚରଣର ବ୍ୟବସ୍ଥା ରହିଛନ୍ତି। ତ ଶାସ୍ତ୍ରୀୟ ବିଚାରରେ ଚାନ୍ଦ୍ରାୟଣ ବ୍ରତକୁ ନୈମିତ୍ତିକ ବ୍ରତ କୁହାଯାଏ। ଏହାଦ୍ୱାରା ପୂର୍ବକୃତ ପାପ ମଧ୍ୟ କ୍ଷୟ ହୁଏ। ତ ଓଷା ବ୍ରତ ପରି କାମ୍ୟ ବ୍ରତରେ ସୁଖ ଆଉ ସୌଭାଗ୍ୟ ପ୍ରାପ୍ତି ହୁଏ। ମାତ୍ର ଏକାଦଶୀ ପରି ନିତ୍ୟ ବ୍ରତରେ ପୁଣ୍ୟ ହିଁ କେବଳ ସଞ୍ଚୟ ହୁଏ। କେତେଗୁଡ଼ିଏ ଏକାଦଶୀରେ ଏକ ଭୁକ୍ତ ବା ବେଳାଏ ଖାଇ ପାଳନ କରାଯାଏ। ଅନ୍ୟ କେତେଗୁଡ଼ିଏରେ ଅନ୍ନ ଜଳ ସମ୍ପୂର୍ଣ୍ଣ ତ୍ୟାଗ କରାଯିବାର ବିଧି ରହିଛନ୍ତି। ଏକାଦଶୀ ଦିନ ଶରୀର ଆଉ ମନରେ ଶୁଦ୍ଧ ରହି କ୍ରୀଡ଼ା, ନିଦ୍ରା, ମଦ୍ୟପାନ, ପରନିନ୍ଦା, ଅସୂୟା, ଚୋରି, ହିଂସା,
ରତି, କ୍ରୋଧ, ଅସତ୍ୟ ଭାଷଣ ପରି 11ଟିରୁ ବିରତ ରହିବା ଉଚିତ ବୋଲି ଶାସ୍ତ୍ର ମର୍ଯ୍ୟାଦାରେ କୁହାଯାଇଛନ୍ତି। ପୁତ୍ରବାନ ଗୃହସ୍ଥ କେବଳ ଶୁକ୍ଳ ଏକାଦଶୀ, ବାନପ୍ରସ୍ଥ ସନ୍ନ୍ୟାସୀ ଓ ବିଧବା ଉଭୟ ଏକାଦଶୀ କରିପାରିବେ। ତ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏକାଦଶୀ ପାଳନ ଦ୍ୱାରା ପେଟକୁ ବିଶ୍ରାମ ମିଳେ, ପାକାଗ୍ନିକୁ ସକ୍ରିୟ କରାଏ, ଫଳରେ ଅଜୀର୍ଣ୍ଣ, ଉଦରଶୂଳ, ଅଗ୍ନିମାନ୍ଦ୍ୟ ଆଦି ରୋଗରୁ ରକ୍ଷା ମିଳେ। ତେବେ ପାପମୋଚନୀ ଏକାଦଶୀରେ ଉପାୟ ସବୁ କ'ଣ? ପାପମୋଚନୀ ଏକାଦଶୀରେ ତୁଳସୀ ମାତାଙ୍କୁ ନୂତନ ବସ୍ତ୍ର, ଶଙ୍ଖା, ସିନ୍ଦୁର ଦେଇ ପୂଜା କରିବା ଦ୍ୱାରା ସମସ୍ତଙ୍କର ଘର ଖରାପ ନଜରରୁ ଦୂରେଇଯାଏ, ଘର ପରିବାରରେ ସୁଖ ସମ୍ପନ୍ନତା ବଢ଼ିଯାଏ। ପାପମୋଚନୀ ଏକାଦଶୀ ଦିନ ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରରେ 9ଟି ବତୀ ଥିବା ଗୋଟିଏ ଦୀପକୁ ଲଗାଇବା। ଏହିପରି କରିବା ଦ୍ୱାରା ଆମର ଘର ଆଡ଼କୁ ମାତା ଲକ୍ଷ୍ମୀଙ୍କର କୃପା ଆକର୍ଷିତ ହୋଇଥାଏ ଏବଂ ଆମମାନଙ୍କ ସୁଖରେ ବୃଦ୍ଧି ହୋଇଥାଏ। ମହାଲକ୍ଷ୍ମୀ ପ୍ରସନ୍ନ ହୋଇ ଆମମାନଙ୍କ ସହିତ ରହିଥାନ୍ତି, କୃପା ପ୍ରଦାନ ମଧ୍ୟ କରନ୍ତି। ତ ପାପମୋଚନୀ ଏକାଦଶୀ ଗୋଟିଏ ଦୀପ ଜଳାଇ ଭଗବାନ ବିଷ୍ଣୁଙ୍କ ନିକଟରେ ରଖି ବିଷ୍ଣୁ ସହସ୍ର ନାମ ପାଠ କରିବା। ଏହାଦ୍ୱାରା କରିଥିବା ସମସ୍ତ ପାପରୁ ମୁକ୍ତି ପାଇପାରିବା। ତ ଘରର ପରିବାରର ସମସ୍ତ ବିଘ୍ନ ଦୂର ହୋଇଯାଏ, ଅଟକି ରହିଥିବା କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ସୁରୁଖୁରୁରେ ହୋଇଯାଏ। ଏକାଦଶୀରେ ଚାଉଳ ସ୍ପର୍ଶ କରିବା ଉଚିତ ନୁହେଁ, କିନ୍ତୁ ପାପମୋଚନୀ ଏକାଦଶୀରେ ଚାଉଳ ଦାନ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଏହି ପୂଜାରେ ଚାଉଳ ରଖି ତା ଉପରେ ଦୀପ ରଖି ଭଗବାନ ବିଷ୍ଣୁଙ୍କୁ ଆରାଧନା କରାଯାଇପାରେ। ଏହା କରିବା ଦ୍ୱାରା ଜୀବନରେ କଦାପି ଧନର ଅଭାବ ହୋଇନଥାଏ। ଚୈତ୍ର ମାସ କୃଷ୍ଣ ପକ୍ଷର ଏକାଦଶୀ ଶ୍ରୀମନ୍ଦିରରେ ପାପମୋଚନୀ ଏକାଦଶୀ ରୂପେ ପାଳିତ ହେଉଛନ୍ତି। ଆଜି ଦିନ ମଧ୍ୟାହ୍ନ ଧୂପ, ମୈଲମ, ସନ୍ଧ୍ୟା ଆଳତି ହେବା ପରେ ଦିଅଁମାନଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ହୁଅନ୍ତି। ପୂର୍ବରୁ ମଦନମୋହନ ଠାକୁର ଭିତରେ ବିଜେ କରିଥାନ୍ତି। ସେ ଆଜ୍ଞାମାଳ ପାଇବା ପରେ ପାଲିଙ୍କିରେ ବିଜେ ହୋଇ ବେଢ଼ା ପରିକ୍ରମା କରିଥାନ୍ତି। ତାପରେ ଜୟ ବିଜୟ ଦ୍ୱାରରେ ତାଙ୍କର ଆଳତି ବନ୍ଦାପନା ଭୋଗନୀତି ହୋଇଥାଏ। ଏହି ପର୍ବ ସମସ୍ତ ଜଗନ୍ନାଥ ମନ୍ଦିରରେ ଅତି ସମାରୋହରେ ପାଳିତ ହୁଏ। ତେବେ ଏକାଦଶୀର ମାହାତ୍ମ୍ୟ କ'ଣ ଆମେ ଜାଣିବା। ତ ଚୈତ୍ର କୃଷ୍ଣ ପାପମୋଚନୀ ଏକାଦଶୀ, ଯେଉଁଥିରେ କି ମୁନିମାନେ କହିଛନ୍ତି, କଲୁ ମୋ ମହାତପକ୍ଷୟ, ଏଥିରେ ଅଛି କି ଉପାୟ, ଶୁଣିବା ମାର ଦିନ ବାଣୀ, ଦୟାରେ ମୁନି ବରବଣୀ, କହିଲେ ଯେଣେ ତୋର ସାପ, ନିବର୍ତ୍ତି ହେବ ଦିବ୍ୟ ରୂପ। ଚୈତ୍ରର କୃଷ୍ଣ ଏକାଦଶୀ, ପାପମୋଚନୀ ନାମେ ଭାସି, ସର୍ବପାତକ କ୍ଷୟକାରୀ, ମୋ ବ୍ରତ ଜାଣ ସୁକୁମାରୀ। ମଞ୍ଜୁ ଘୋଷାକୁ ଏତେ କହି, ମେଧାବୀ ଗଲେ ଲତା ଜହିଁ, ଆଶ୍ରମେ ମେଧାବୀ କି ଦେଖି, କହେ ଚ୍ୟବନ ହୋଇ ଦେଖି, ହେ ପୁତ୍ର ଏ କି ବିଧି କଲ, କଲା ସୁକୃତ କ୍ଷୟ କଲ। ମେଧା ଉବାଚ, ହେ तात କଲି ମୁଁ ପାତକ, ରମିଲି ଅପସରି ଏକ, କହିବା ପ୍ରାୟଶ୍ଚିତ तात, କେଣେ ପାପ ହେବ ହତ। ଚ୍ୟବନ ଉବାଚ, ଚୈତ୍ରର କୃଷ୍ଣ ଏକାଦଶୀ, ସେ ସର୍ବପାତକ ବିଧ୍ୱଂସୀ, ପାପମୋଚନ ନାମ ବହି, ସମସ୍ତ ଶାସ୍ତ୍ରେ ଖ୍ୟାତ ହୋଇ। ସେ ଏକାଦଶୀ ବ୍ରତ କର,
ଆତ୍ମାକୁ ଆପଣେ ଉଦ୍ଧାର। ମେଧାବୀ ପିତା ବାକ୍ୟ ଶୁଣି କଲେ ସେ ବ୍ରତ ତତ୍ତ୍ୱ ଜାଣି। ସଞ୍ଚିତ ପାପ ହେଲା ଗତ, ଉଦିତ ପୁଣ୍ୟ ହେଲା ଯୁକ୍ତ। ଏ ବ୍ରତ ମଞ୍ଜୁ ଘୋଷା କରି, ପିଶାଚ ପାପରୁ ଧରି। ପୂର୍ବୁ ଅଧିକ ରୂପ ବହି, ସ୍ୱର୍ଲୋକେ ଗଲା ଥିଲା ଜହି। ନମଃ ଉବାଚ ଏ ପାପ ମୋଚନିକା ବ୍ରତ, କରିବ ଯେ ଅବାନିୟତ। ତାର ସମସ୍ତ ପାପ କ୍ଷୟ, ହୁଅଇ ନୃପ ନିସଂଶୟ। ପଢ଼ଇ ଯେ ଅବା ଶୁଣଇ, ଧେନୁ ସହସ୍ର ଫଳ ପାଇ। ଗୁରୁ ତ କୃପ ମହାପାପୀ, ସୁବର୍ଣ୍ଣ ହାରି ଯେ ସୁରାପି। ଏମାନେ ଏହି ବ୍ରତ କରି, ଏ ସର୍ବ ପାପ ଯାନ୍ତି ତରି। ବହୁତ ପୁଣ୍ୟ ଏହି ବ୍ରତେ, ଏଣୁ ଉତ୍ତମ ଜଗତେ। ଇତି ଶ୍ରୀ ଭବିଷ୍ୟୋତ୍ତର ପୁରାଣେ ଚୈତ୍ରକୃଷ୍ଣ ପାପମୋଚନୀ ନାମେ ଏକାଦଶୀ ମାହାତ୍ମ୍ୟେ ନବମୋ ଅଧ୍ୟାୟଃ। ଓಂ ନମୋ ଭଗବତେ ବାସୁଦେବାୟ। ତେବେ ଶ୍ରୀ ଏକାଦଶୀ ବ୍ରତର ନିୟମ ରହିଛନ୍ତି। ଗର୍ଗ ସଂହିତା ମାଧୁର୍ଯ୍ୟ ଖଣ୍ଡ ଅଷ୍ଟମ ଅଧ୍ୟାୟରେ ଶ୍ରୀ ନାରଦ ମୁନି ବହୁଳାଶ୍ୱ ଜନକଙ୍କ ନିକଟରେ ଶ୍ରୀ ରାଧା କଥିତ ଏକାଦଶୀ ନିୟମକୁ ବର୍ଣ୍ଣନା କରୁଛନ୍ତି। ଶ୍ରୀମତୀ ରାଧାରାଣୀ କହିଲେ, ତୁମେମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଯଦି ପ୍ରସନ୍ନ କରିବାକୁ ଚାହ, ତେବେ ଏକାଦଶୀ ବ୍ରତ ପାଳନ କର। ଏଥିରେ ସେ ନିଶ୍ଚିନ୍ତ ଭାବରେ ପ୍ରସନ୍ନ ହେବେ ଏବଂ ଏଥିରେ କୌଣସି ଦ୍ୱିମତ ବା ସଂଶୟ ନାହିଁ। ଶ୍ରୀକୃଷ୍ଣସ୍ୟ ପ୍ରସାଦାର୍ଥଂ କୁରୁ ଚୈକାଦଶୀ ବ୍ରତଂ, ତେନ ବଶ୍ୟେ ହରିଃ ସାକ୍ଷାତ୍ ଭବିଷ୍ୟତି ନ ସଂଶୟଃ। ହେ ବ୍ରଜାଙ୍ଗନାମନ, ତ ନାରଦମାନଙ୍କର ଯେଉଁ ବାକ୍ୟ ଥାଏ ନା, ତାହା ଜଗତ ପାଇଁ କଲ୍ୟାଣ ହୋଇଥାଏ। ତ ନାଗମାନଙ୍କ ମଧ୍ୟରେ ଯେପରି ଅନନ୍ତ, ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼, ଦେବଗଣଙ୍କ ମଧ୍ୟରେ ବିଷ୍ଣୁ, ଚତୁର୍ବର୍ଣ୍ଣ ମଧ୍ୟରେ ବ୍ରାହ୍ମଣ, ବୃକ୍ଷରାଜି ମଧ୍ୟରେ ଅଶ୍ୱସ୍ଥ, ପତ୍ରମାନଙ୍କ ମଧ୍ୟରେ ତୁଳସୀ, ତଦ୍ରୂପ ସମସ୍ତ ପାପ ମଧ୍ୟରେ ମହାପାପକୁ ଦୂରୀଭୂତ କଲା ଭଳି ବ୍ରତ ମଧ୍ୟରେ ଏକାଦଶୀ ବ୍ରତ ସର୍ବୋତ୍କୃଷ୍ଟ। ବିଶେଷ କରି ଆଜି ପାପମୋଚନୀ ଏକାଦଶୀ। ଅୟୁତ ବର୍ଷର ତପସ୍ୟାର ଯେଉଁ ଫଳ, ତାହା ଏକ ଏକାଦଶୀ ବ୍ରତରେ ଲାଭ ହୋଇଥାଏ। 88,000 ବ୍ରାହ୍ମଣ ଭୋଜନ କରାଇଲେ ଯେଉଁ ଫଳ ଲାଭ ହୁଏ, ତାହା ଏକାଦଶୀ ବ୍ରତ ପାଳନରେ ଅନାୟାସରେ ପ୍ରାପ୍ତ ହୋଇଯାଇଥାଏ। ସାଗର ବନ ସହ ପୃଥିବୀ ଦାନରେ ଯେଉଁ ଫଳ, ତାହାର ସହସ୍ର ଗୁଣ ଏକାଦଶୀ ବ୍ରତରେ ହିଁ ଲାଭ ହୁଏ। ପାପ ପଙ୍କପୂର୍ଣ୍ଣ ସଂସାର ସାଗରରେ ଯେଉଁମାନେ ମଗ୍ନ, ସେମାନଙ୍କର ଏକାଦଶୀ ବ୍ରତ ହିଁ ଏକମାତ୍ର ଉଦ୍ଧାରର ଉପାୟ। ରାତ୍ରି ଜାଗରଣ କରି କେହି ଏହି ବ୍ରତ କଲେ ଶତପାପ ଯୁକ୍ତ ହେଲେ ସୁଦ୍ଧା ତାକୁ ଭୀଷଣ ଯମଲୋକ ଦର୍ଶନ କରିବାକୁ ହୁଏ ନାହିଁ। ଦ୍ୱାଦଶୀ ଦିନରେ ତୁଳସୀ ପତ୍ର ଦ୍ୱାରା ଭକ୍ତି ଭରେ ଶ୍ରୀହରିଙ୍କର ପୂଜା କଲେ ପଦ୍ମପତ୍ରରେ ଜଳତୁଲ୍ୟ ସେ ପାପଲିପ୍ତ ହୁଏ ନାହିଁ। ସହସ୍ର ଅଶ୍ୱମେଧ ଓ ଶତବାଜପେୟ ଏକ ଏକାଦଶୀ ଉପବାସର 16 ରାଗର ବା 16 ଜାଗର ଏକ ଭାଗ ତୁଲ୍ୟ ବି ନୁହଁ। ତ ଏକାଦଶୀ ବ୍ରତ ଉପବାସ କଲେ ତାହାର ମାତୃପକ୍ଷର ବଂଶ ଏବଂ ପିତୃପକ୍ଷର ବଂଶ, ପତ୍ନୀ ପକ୍ଷର 10 ପୁରୁଷ, ମାତୃପକ୍ଷରେ 10, ପିତୃପକ୍ଷରେ 10, ପତ୍ନୀ ପକ୍ଷର 10 ପୁରୁଷ ସବୁ ଉଦ୍ଧାର ଲାଭ କରନ୍ତି।
ଗାଭୀ ଶ୍ଵେତ ବା କୃଷ୍ଣବର୍ଣ୍ଣ ଯାହା ହେଉ, ଦୁଗ୍ଧଦାନ ଗୁଣରେ ଯେପରି ଉଭୟଙ୍କର ସମାନ ମର୍ଯ୍ୟାଦା, ସେହିପରି ଶୁକ୍ଳ ଏବଂ କୃଷ୍ଣ ଉଭୟ ଏକାଦଶୀ ବ୍ରତ କରିବା ସମସ୍ତଙ୍କର କର୍ତ୍ତବ୍ୟ। ଶଙ୍ଖୋଦାର ତୀର୍ଥରେ ସ୍ନାନପୂର୍ବକ ଶ୍ରୀ ଗଦାଧର ଦର୍ଶନରେ ଯେଉଁ ପୁଣ୍ୟ ଫଳ ସଞ୍ଚିତ ହୁଏ ଅଥବା ପ୍ରଭାସ କୁରୁକ୍ଷେତ୍ର, କେଦାର ବଦରିକାଶ୍ରମ, କାଶୀ ପ୍ରଭୃତି ସ୍ଥାନରେ ଚନ୍ଦ୍ର ସୂର୍ଯ୍ୟ ଗ୍ରହଣରେ, ସଂକ୍ରାନ୍ତି ଦିବସରେ ଦାନ କଲେ ଯେଉଁ ଫଳ ଲାଭ ହୁଏ, ତାହା ଏକାଦଶୀ ବ୍ରତ ଉପବାସର 16 ଭାଗର 1 ଭାଗ ତୁଲ୍ୟ ନୁହେଁ। ତ ଏକାଦଶୀ ଦିନରେ ହରିକଥା ଶ୍ରବଣରେ, ସପ୍ତଦୀପ ବସୁନ୍ଧରା ଦାନର ସମାନ ଫଳ ଲାଭ ହୁଏ। ଦ୍ୱାଦଶୀ ତିଥିରେ ତୁଳସୀ ଦାନ ବିଧିପୂର୍ବକ ହେଉ କିମ୍ବା ଅବିଧିପୂର୍ବକ ହେଉ, ଯେପରି ହେଉନା କାହିଁକି, ଏପରିକି ଅଳ୍ପ ପରିମାଣର ହେଲେ ସୁଦ୍ଧା ତାହା ମେରୁତୁଲ୍ୟ ହୋଇଥାଏ। ଏକାଦଶୀ ବ୍ରତ ପରିତ୍ୟାଗ କରି ଅନ୍ୟ ବ୍ରତର ଅନୁଷ୍ଠାନ କଲେ ହସ୍ତଗତ ମଣି ବର୍ଜନ କରି ପଥର ବରଣ କରିବା ସାର ହୁଏ ବା ତତ୍ତ୍ୱ ସାଗରରେ ଏହା ବର୍ଣ୍ଣିତ ଅଛନ୍ତି। ତ ଶ୍ରୀହରି ଭକ୍ତି ବିଳାସରେ ଅଛନ୍ତି ଯେ ଏହି ଏକାଦଶୀ ବ୍ରତ ବର୍ଜନ କରି ଅନ୍ୟ ସକଳ ବ୍ରତ ଆଚରଣରେ ପ୍ରକୃତ ପକ୍ଷରେ ସୁଖୀ ନ ହୋଇ ପରିଶେଷରେ ଏହି ସମସ୍ତ ବ୍ରତ ଫଳରୁ ଦୁଃଖର ଅଙ୍କୁର ହିଁ ଉଦୟ ହୁଏ। ତ ହରିବାସର ବ୍ୟତୀତ ଦାନ, ତପସ୍ୟା, ତୀର୍ଥସ୍ଥାନ କିମ୍ବା କୌଣସି ରୂପ ପୁଣ୍ୟ ଆଚରଣ ଦ୍ୱାରା ମୁକ୍ତି ଲାଭ ହୁଏ ନାହିଁ, ଯାହାକି ସ୍କନ୍ଦ ପୁରାଣରେ ଅଛନ୍ତି। ତେବେ ପଦ୍ମ ପୁରାଣରେ କୁହାଯାଇଛନ୍ତି ଯେ ଏକ ଦିଗରେ ଅଶ୍ୱମେଧ, ରାଜସୂୟ ପ୍ରଭୃତି ସକଳ ଯଜ୍ଞ, ସକଳ ତୀର୍ଥ, ସକଳ ତପସ୍ୟା ଯାବତୀୟ ମହାଦାନ, ଅନ୍ୟ ଦିଗରେ ଏକମାତ୍ର ବୈଷ୍ଣବ ବ୍ରତ ଏକାଦଶୀ ବ୍ରତ କରି ବ୍ରହ୍ମା ତୁଳାଦଣ୍ଡରେ ଉଭୟଙ୍କୁ ତୁଳନା କରିଅଛନ୍ତି। ତହିଁରେ ହରିନାମକାରୀ ବୈଷ୍ଣବଗଣଙ୍କର ବ୍ରତ ହିଁ ଓଜନରେ ଅଧିକ ହେଲା। ତ ଦାବାନଳର ଉଦୟ ହେଲେ ଯେପରି କି ଶୁଷ୍କ କି ଆର୍ଦ୍ର ସକଳ କାଷ୍ଠ ଭସ୍ମୀଭୂତ ହୋଇଯାଏ, ତଦ୍ରୂପ ଶ୍ରୀ ହରିବାସର ବ୍ରତରେ ଜୀବର ପୂର୍ବାପର ସକଳ ପାପ ବିନଷ୍ଟ ହୁଏ ବୋଲି ଆମର ବ୍ରହ୍ମବୈବର୍ତ ପୁରାଣ ଶାସ୍ତ୍ର ପ୍ରମାଣ ଦିଅନ୍ତି। ତେବେ ସ୍କନ୍ଦ ପୁରାଣରେ ଅଛନ୍ତି, ଶ୍ରୀ ଯମଦେବ ତାଙ୍କର ଦୂତଗଣଙ୍କୁ ସାବଧାନ କରିଦିଅନ୍ତି ଯେ ଯଦି ମୋର ହିତ ପାଇଁ ଚାହୁଁଛ, ତେବେ ଶତପାପ କଲେ ସୁଦ୍ଧା ଏକାଦଶୀ ବ୍ରତ ଉପବାସୀ ଗଣଙ୍କୁ ତୁମେମାନେ ପରିହାର କରି ଚାଲିଯିବ। ସୁତରାଂ ଯଥାର୍ଥ ଉକ୍ତି ସହକାରେ ଏକାଦଶୀ ବ୍ରତ ଉପବାସ ପାଳନରେ ସକଳ ପାପରୁ ପରିତ୍ରାଣ ପାଇଁ ଏପରିକି ବିଷ୍ଣୁ ମନ୍ଦିରକୁ ଗମନ ହୋଇଥାଏ, ଯାହାକି ପଦ୍ମ ପୁରାଣରେ ଅଛନ୍ତି। ତେଣୁ ଏକାଦଶୀ ବ୍ରତରେ ବିଭିନ୍ନ ପ୍ରକାରର ନୀତି ନିୟମ ଉପରେ ଆଧାରିତ ହୋଇଥାନ୍ତି। ତେବେ ଏହି ବ୍ରତର ନିୟମ କ'ଣ କହୁଛନ୍ତି? ତ ଶ୍ରୀମତୀ ରାଧାରାଣୀ କହିଛନ୍ତି, ହେ ବ୍ରଜାଙ୍ଗନାଗଣ ମନ କଥାକୁ ଦେଇ ଶୁଣ। ହେ ବ୍ରଜାଙ୍ଗନାଗଣ, ବର୍ତ୍ତମାନ ଏକାଦଶୀର ନିୟମକୁ ଶ୍ରବଣ କର। କାଂସ୍ୟ ପାତ୍ରରେ ଭୋଜନ କରିବ। କୌଣସି ତାମସିକ ରାଜସିକ ଖାଦ୍ୟ ଭୋଜନ କରିବ ନାହିଁ। 10ଟି ବିଷ୍ଣୁ ବ୍ରତର ପୂର୍ବ ଦିନ ଦଶମୀରେ ତ୍ୟାଗ କରିବ। କ'ଣ କ'ଣ? ମାଂସ, କୋଦ୍ରବ, ଚଣା, ଶାଗ, ମହୁ, ପରାହ୍ନ, ପୁନର୍ଭୋଜନ, ମୈଥୁନ, ଏହିପରି 8ଗୋଟି ଦ୍ରବ୍ୟକୁ ଏହି 10ଟି ବିଷ୍ଣୁ ବ୍ରତର ପୂର୍ବ ଦିନ, ଯାହାକି ଦଶମୀରେ ଯେଉଁ ତ୍ୟାଗ କରାହେବ, ଦଶମୀରେ ପ୍ରାତଃ ଦନ୍ତ ଧାବନ, ତୈଳ ବ୍ୟତୀତ ସ୍ନାନ କରି ବିଷ୍ଣୁ ପୂଜନ ପୂର୍ବକ ଶ୍ରୀ ବିଷ୍ଣୁଙ୍କୁ ଧ୍ୟାନ କରି ମଧ୍ୟାହ୍ନରେ ଥରେ ମାତ୍ର ଭୋଜନ କରିବେ। ଆମିଷ ଆଦି ପକ୍ଷରେ ଦଶମୀ ଦିନ ଆମିଷ, ଲବଣ, ଶାକା ଆଦି ପରିତ୍ୟାଗ କର୍ତ୍ତବ୍ୟ। ମତ୍ସ୍ୟ, ମସୁର, ମହୁ, ଚଣା, ଶାଗ, ଶିମ୍ବ, ନାରୀ ସମ୍ଭାଷଣ, ଦ୍ୱି ଭୋଜନ, ପରାହ୍ନ ଭୋଜନ, କାଂସ୍ୟ ପାତ୍ରରେ ଭୋଜନ, ବାଇଗଣ, ଲାଉ, ନିମ୍ବ, କମଳା ଲେମ୍ବୁ, ଭୁରି ଭୋଜନ, ଅତିଶୟ ଜଳପାନ, ତାମ୍ବୁଳ ଭକ୍ଷଣ ଆଦି ନିଷେଧ ହୋଇଛନ୍ତି। ତେବେ ଦଶମୀ ତିଥିର ନିୟମ ଅନୁରୂପ ଦ୍ୱାଦଶୀରେ ମଧ୍ୟ ପାଳନ କରିବାକୁ ହୁଏ।
ସମ୍ୟକ ଫଳ ଲାଭର ଇଚ୍ଛା ଥିଲେ ଦଶମୀରେ ରାତ୍ରି ଭୋଜନ କର୍ତ୍ତବ୍ୟ ନୁହେଁ। ଦଶମୀ ଦିନ ପ୍ରସାଦ ସେବା ପରେ ଅପରାହ୍ନରେ ପୁନରାୟ ଦନ୍ତ ଧାବନ କରିବେ। ପରେ ସନ୍ଧ୍ୟା ସମୟରେ ଶ୍ରୀ ହରି ମନ୍ଦିରକୁ ଗମନ କରି ପରମପଦ ଶ୍ରୀହରିଙ୍କୁ ଧ୍ୟାନ କରି ଏହି ମନ୍ତ୍ର ପାଠ କରିବେ। ଦଶମୀ ରାତ୍ରରେ ଏତଦ୍ ଗୃହୀତଂ ଗୋବିନ୍ଦ ମୟା ତ୍ୱତ୍ପୁରତ୍ୱବ୍ରତଂ ସିଦ୍ଧିଂ ଗଚ୍ଛତୁ ନିର୍ବିଘ୍ନଂ ତବ ପାଦାନୁକମ୍ପୟା ଅତି ଚଞ୍ଚଳଚିତ୍ତୋऽହଂ ଲୋଭମୋହମୟୋ ନରଃ ଶକ୍ନୋମ୍ୟେତଦ୍ବ୍ରତଂ କର୍ତ୍ତୁଂ କିଂ ତବାନୁଗ୍ରହମୃତେ। ଅର୍ଥାତ୍ ହେ ଗୋବିନ୍ଦ, ମୁଁ ଆପଣଙ୍କର ସାକ୍ଷାତରେ ଏହି ଏକାଦଶୀ ବ୍ରତ ଗ୍ରହଣ କରୁଅଛି। ଆପଣଙ୍କର କୃପାରେ ତାହା ଯେପରି ନିର୍ବିଘ୍ନରେ ସିଦ୍ଧ ହୁଏ। ମୁଁ ଅତି ଚଞ୍ଚଳ ଚିତ ଲୋଭ ମୋହମୟ ପ୍ରାଣୀ, ଆପଣଙ୍କର କୃପା ଭିନ୍ନ ଏହି ବ୍ରତ ପାଳନରେ ସମର୍ଥ କିପରି ବା ହୋଇପାରିବ? ଏହା କହି ଶ୍ରୀ ହରିଙ୍କର ଶ୍ରୀ ପାଦପଦ୍ମରେ ପୁଷ୍ପାଞ୍ଜଳି ପ୍ରଦାନ ପୂର୍ବକ ଦଣ୍ଡବତ ପ୍ରଣାମ କରିବେ। କୁଶ ଶଯ୍ୟାରେ ଶୟନପୂର୍ବକ ରାତ୍ରି ଯାପନ କରିବେ। ପ୍ରାତଃ ଶଯ୍ୟା ତ୍ୟାଗ କରି ଆଉ ଦନ୍ତ ଧାବନ କରିବାକୁ ହେବ ନାହିଁ। କେବଳ 12 ଥର ଜଳ ଦ୍ୱାରା କୁଳି କରି ମୁଖ ଶୁଦ୍ଧି କରିବେ। ସ୍ନାନାନ୍ତେ ବିଷ୍ଣୁ ପୂଜାଦି ସମାପ୍ତ ହେବ। ପର ନିନ୍ଦା, ପର ଚର୍ଚ୍ଚା, ଜୁଆ ଖେଳ, ଶୟନ, ତାମ୍ବୁଳ ଚର୍ବଣ, ମିଥ୍ୟା ବାକ୍ୟ, ପାପୀ ସମ୍ଭାଷଣ, କ୍ରୋଧ ସମସ୍ତକୁ ବର୍ଜନ କରିବାକୁ ପଡ଼ିବ। ସମସ୍ତ ଦିବସ ଶ୍ରୀହରି ନାମ, ଶ୍ରୀହରି କଥା କୀର୍ତ୍ତନରେ ଅବଶ୍ୟ କାଟିବା ଉଚିତ। ବୈଷ୍ଣବ ଗୋଷ୍ଠୀ ସଙ୍ଗେ ଶ୍ରୀମଦ୍ ଭାଗବତମ୍, ମହାଭାରତ, ରାମାୟଣ ଆଦି ପାଠ ସହକାରେ ରାତ୍ରି ଯାପନ କରିବେ। ଦ୍ୱାଦଶୀ ପ୍ରଭାତରେ ପ୍ରାତଃ କୃତ୍ୟ ସମାପନାନ୍ତେ ଦୁଗ୍ଧ ଦ୍ୱାରା ଶ୍ରୀହରିଙ୍କୁ ସ୍ନାନ କରିବାକୁ ହେବ। ଦ୍ୱାଦଶୀ ମଧ୍ୟରେ ପାରଣ କରିବାକୁ ହେବ। ସାମର୍ଥ୍ୟ ଥିଲେ ବୈଷ୍ଣବ ଅତିଥି ସେବା କରାଇ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପାରଣ ବିଧେୟ। ତେବେ ଦ୍ୱାଦଶ ପାରଣ। ଦ୍ୱାଦଶୀ ଦିନ ପ୍ରାତଃ ସ୍ନାନ ଆଦି ସାରି ଶ୍ରୀହରିଙ୍କର ମଙ୍ଗଳ ଆରତି ସମ୍ପାଦନ ପୂର୍ବକ ଶ୍ରୀହରିଙ୍କୁ ମହାପ୍ରସାଦ ଆଦି ନୈବେଦ୍ୟ ଅର୍ପଣ କରି ନିବେଦିତ ମହାପ୍ରସାଦ ଆଦି ବୈଷ୍ଣବ ବୃନ୍ଦଙ୍କୁ ସମ୍ମାନ କରିବାକୁ ହେବ। ପରେ ପ୍ରାତଃ କାଳର ପୂଜା ସମାପନ କରି ଦକ୍ଷିଣ ହସ୍ତରେ ଜଳ ଧରି ଅଜ୍ଞାନତିମିରାନ୍ଧସ୍ୟ ବ୍ରତେନାନେନ କେଶବ ପ୍ରସିଦ୍ଧ ସୁମୁଖୋ ନାଥ ଜ୍ଞାନଂ ଦୃଷ୍ଟିପ୍ରଦୋ ଭବ। ହେ କେଶବ, ଆପଣ ସୁମୁଖ ହୋଇ ଏହି ବ୍ରତ ଦ୍ୱାରା ଅଜ୍ଞାନ ଅନ୍ଧକାରରେ ଅନ୍ଧ ଏହି ମୋ ପ୍ରତି ପ୍ରୀତ ହୁଅନ୍ତୁ। ମୋତେ ଜ୍ଞାନ ଦୃଷ୍ଟି ପ୍ରଦାନ କରନ୍ତୁ। ଏହିପରି କହି ଏକାଦଶୀ ବ୍ରତ ଫଳକୁ ଭଗବାନଙ୍କର ଦକ୍ଷିଣ ହସ୍ତରେ ସମର୍ପଣ କରିବାକୁ ହେବ। ତାପରେ ପାରଣ କରିବା ସମୟରେ ତବ ପ୍ରସାଦ ସ୍ୱୀକାରାତ୍ କୃତଂ ଯତ୍ ପାରଣଂ ମୟା ବ୍ରତେନାନେନ ସନ୍ତୁଷ୍ଟ ସ୍ୱସ୍ତି ଭଗତିଂ ପ୍ରଯଚ୍ଛ ମେ। ହେ ନାଥ, ତୁମର ପ୍ରସାଦ ଗ୍ରହଣ ଦ୍ୱାରା ମୁଁ ବ୍ରତ ପାରଣ କରୁଅଛି। ଏହି ବ୍ରତ ଦ୍ୱାରା ପ୍ରସନ୍ନ ହୋଇ ସ୍ୱସ୍ତି ଭକ୍ତି ମୋତେ ପ୍ରଦାନ କରନ୍ତୁ। ଏହିପରି ଶ୍ରୀହରିଙ୍କୁ ସ୍ମରଣ କରି କରି ନିର୍ଦ୍ଦିଷ୍ଟ ପାରଣ ସମୟରେ ପାରଣ କରିବାକୁ ହେବ। ଏତଦ୍ ପ୍ରସଙ୍ଗରେ ସ୍କନ୍ଦ ପୁରାଣରେ ଉକ୍ତି ଅଛି ଯେ ଉପବାସ କରି ଦ୍ୱାଦଶୀରେ ତୁଳସୀ ସମନ୍ୱିତ ନୈବେଦ୍ୟ ଭକ୍ଷଣ କଲେ କୋଟି ପାପ ବିନଷ୍ଟ ହୁଏ। କିନ୍ତୁ କୌଣସି ଘୋର ସଙ୍କଟ ଉପସ୍ଥିତି ହେଲେ ମନ୍ତ୍ର ଜପ କରି ହରିଙ୍କ ଉଦ୍ଦେଶ୍ୟରେ ଉପବାସର ଫଳକୁ ନିବେଦନ କରି ପ୍ରସାଦ ଆଦି ଜଳ ଦ୍ୱାରା ପାରଣ କରିବା ହିଁ ପ୍ରକୃତ କର୍ତ୍ତବ୍ୟ। ଓମ୍ ତତ୍ସତ୍। ସର୍ବଂ ଶ୍ରୀକୃଷ୍ଣାର୍ପଣମସ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। वासुदेवाय हरि वासुदेवाय। ओम नमो भगवते वासुदेवाय। वासुदेवाय हरि वासुदेवाय। वासुदेवाय हरि वासुदेवाय। ओम नमो भगवते वासुदेवाय। हरे कृष्ण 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 हरे हरे, हरे राम राम राम
हरे हरे। बोल जगन्नाथ महाप्रभु की जय।